ରାସ ପଞ୍ଚାଦେହି MCQ 09 SSB PG PhD ନେଟ୍ JRI PGT OPSC ସମସ୍ତ ଓଡ଼ିଆ ଭାଷା ଭିତ୍ତିକ ପରୀକ୍ଷା ନିମନ୍ତେ ଲାଇକ୍ ସବସ୍କ୍ରାଇବ୍। କେଉଁ ଦାସୀ ସହ ଶ୍ରୀକୃଷ୍ଣ ଅନ୍ତର୍ହିତ ହୋଇଗଲେ? ରାଧା, ଲଳିତା, ସହଜ ସୁନ୍ଦରୀ, ବୃନ୍ଦାବତୀ। ଉତ୍ତର ଡି ବୃନ୍ଦାବତୀ। ତାହାଙ୍କ ବୋଲି ବଡ଼ପଣ ସେ ପାଇ ବିଷ୍ଣୁ ଚରଣ। କିଏ? ପ୍ରେମିକା, କୃଷ୍ଣ, ଗୋପୀ, ପିତାମାତା। ଉତ୍ତର ଡି ପିତାମାତା। କୃଷ୍ଣ ବାଟରେ କ'ଣ ଛାଡ଼ିଗଲେ? କୁସୁମମାଳ, ତୁଳସୀମାଳ, ବଂଶୀ, ନୂପୁର। ଉତ୍ତର ବି ତୁଳସୀମାଳ। ଜଗନ୍ନାଥ ଦାସଙ୍କୁ କାହାର ଅଂଶାବତାର ବୋଲି କୁହାଯାଇଛି? ଶ୍ରୀକୃଷ୍ଣ, ଶ୍ରୀରାମ, ଶ୍ରୀ ବଳରାମ, ଶ୍ରୀ ରାଧା। ଉତ୍ତର ଡି ଶ୍ରୀ ରାଧା। କେଉଁ ଋତୁରେ ଗୋପୀ ନାରୀମାନେ ଯମୁନା କୂଳରେ ବାଲୁକା ଶିବ ସ୍ଥାପନ କରି ବ୍ରତ ପାଳନ୍ତି? ଶରତ, ହେମନ୍ତ, ଶୀତ, ବସନ୍ତ। ବି ହେମନ୍ତ। ଗୋପୀମାନେ କାହାକୁ ବିଶ୍ୱାସଘାତ ବୋଲି କହିଛନ୍ତି? ରାଧା, ବୃନ୍ଦାବତୀ, ବଳରାମ, ଶ୍ରୀକୃଷ୍ଣ। ଉତ୍ତର ଶ୍ରୀକୃଷ୍ଣ। ଉତ୍ତର ଡି ଶ୍ରୀକୃଷ୍ଣ। ଜଗନ୍ନାଥ ଦାସ ପରବର୍ତ୍ତୀ କେଉଁ କବିଙ୍କ ସଂସ୍କୃତ ଭାଗବତର ଆକ୍ଷରିକ ଅନୁବାଦ ଲୋକପ୍ରିୟ ହୋଇପାରିନଥିଲା? ଦୀନବନ୍ଧୁ ଖାଡ଼ଙ୍ଗା, ବ୍ରଜବନ୍ଧୁ ଖାଡ଼ଙ୍ଗା, ଜଗବନ୍ଧୁ ଖାଡ଼ଙ୍ଗା, ଶ୍ୟାମବନ୍ଧୁ ଖାଡ଼ଙ୍ଗା। ଉତ୍ତର ହେ ଦୀନବନ୍ଧୁ ଖାଡ଼ଙ୍ଗା। ଶ୍ରୀକୃଷ୍ଣଙ୍କର ଆବିର୍ଭାବ ଏବଂ ଗୋପୀଙ୍କୁ ସନ୍ତାନ ପ୍ରଦାନ କେଉଁ ଅଧ୍ୟାୟରେ ବର୍ଣ୍ଣିତ? 31, 33, 30, 34। ଉତ୍ତର ବି 33। ରାସ ପଞ୍ଚାଦେହିର କେଉଁ ଅଧ୍ୟାୟର ନାମ ରାସ କ୍ରୀଡ଼ା ବର୍ଣ୍ଣନା? 30, 31, 32, 35। ଉତ୍ତର ଏ 30। କେଉଁ ଗୋପୀଙ୍କୁ କୃଷ୍ଣ କାନ୍ଧରେ ବସାଇ ଚାଲିଥିଲେ? ବୃନ୍ଦାବତୀ, ରାଧା, ସହଜ ସୁନ୍ଦରୀ, ଲଳିତା। ଉତ୍ତର ଏ ବୃନ୍ଦାବତୀ।